ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆଉ କମ୍ ଦିନ ଭିତରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଦର୍ଶକ ବନ୍ଧୁ। କିନ୍ତୁ କେଉଁମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିବ, କେବେ ମିଳିବ, ଯାହାକୁ ଗୋଟିଏ କିସ୍ତି ଟଙ୍କା ମିଳିଛି ସେମାନଙ୍କୁ କେତୋଟି କିସ୍ତି ମିଳିବ, ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିଛି ସେମାନଙ୍କୁ କେତୋଟି କିସ୍ତି ମିଳିବ, ତା ସହିତ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଆଦୌ ଟଙ୍କା ମିଳିନି ସେମାନଙ୍କୁ କେତୋଟି କିସ୍ତି ମିଳିବ ଏବଂ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ସେମାନଙ୍କୁ କେତୋଟି କିସ୍ତି ଟଙ୍କା ମିଳିବ, ତା ସହିତ ଏବେ ଉପମୁଖ୍ୟମନ୍ତ୍ରୀ ତାରିଖ ଘୋଷଣା କରିଛନ୍ତି ଯେ କେବେ ସୁଭଦ୍ରା ଟଙ୍କା ମିଳିବ, ଏସବୁ ବିଷୟରେ ଜାଣିବା ପାଇଁ ଆମର ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଆଉ ତା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ସେମାନେ କଣ କଲେ ସୁଭଦ୍ରା ଟଙ୍କା ମିଳିବ, ସେ ବିଷୟରେ ମଧ୍ୟ କହିବି ଦର୍ଶକ ବନ୍ଧୁ। ତେଣୁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ତିନୋଟି କିସ୍ତିରେ 15,000 ଟଙ୍କା ଦିଆଯାଇ ସାରିଛି ଆଉ ଏବେ ପୁଣି ସୁଭଦ୍ରା ଟଙ୍କା ଦିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁ ହିତାଧିକାରୀଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି ସେମାନଙ୍କୁ ଦୁଇଟି କିସ୍ତି ଏବେ ମିଳିବ। ଯେଉଁ ମହିଳାମାନେ ଦୁଇଟି କିସ୍ତି ପାଇଛନ୍ତି ସେମାନଙ୍କୁ ଏବେ ଗୋଟିଏ କିସ୍ତି ମିଳିବ। ଆଉ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଆଦୌ ଟଙ୍କା ମିଳିନି ସେମାନଙ୍କୁ ତିନୋଟି କିସ୍ତି ଟଙ୍କା ମିଳିବ ଆଉ ଖୁବ୍ ଶୀଘ୍ର ମିଳିବ ଦର୍ଶକ ବନ୍ଧୁ। କିନ୍ତୁ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ ବୋଲି। କିନ୍ତୁ ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତି ନୁହେଁ, ବରଂ ଗୋଟିଏ କିସ୍ତିର 5,000 ଟଙ୍କା ମିଳିବ। ଏଥିପାଇଁ ନୂଆ ହିତାଧିକାରୀ କିଛି କାମ କରିବାକୁ ମଧ୍ୟ ପଡ଼ିବ ଦର୍ଶକ ବନ୍ଧୁ। କଣ ନା, ପ୍ରଥମ କଥା ହେଲା ସେମାନେ ବାୟୋମେଟ୍ରିକ ଜରିଆରେ ଇ କେୱାଇସି କରିଥିବା ଜରୁରୀ। ତା ସହିତ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିବେ ଏବଂ ଆଧାର କାର୍ଡ ଓ ବ୍ୟାଙ୍କ ଖାତାରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତେବେ ଯାଇ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁ ନୂଆ ହିତାଧିକାରୀ ଅଛନ୍ତି, ଯଦି ସେମାନେ ଏହି ସବୁ କାମ ସାରି ନାହାନ୍ତି, ସେମାନେ ତୁରନ୍ତ ଏହି ସବୁ କାମ ସାରି ଦିଅନ୍ତୁ। 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା 5,000 ମିଳିବ। ତା ସହିତ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ପୁରୁଣା ହିତାଧିକାରୀଙ୍କୁ 10,000 ଟଙ୍କା ମିଳିବ ଦର୍ଶକ ବନ୍ଧୁ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଯେଉଁ ହିତାଧିକାରୀ ଆଦୌ ଟଙ୍କା ପାଇନାହାନ୍ତି ସେମାନଙ୍କୁ 15,000 ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ପ୍ରଭାତୀ ପରିଡ଼ା ନୂଆ ଘୋଷଣା କରିଛନ୍ତି ଯେ ଆସନ୍ତା 18 ତାରିଖ ଭିତରେ ଏ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେଥିପାଇଁ ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ତେବେ 18 ତାରିଖ ପୂର୍ବରୁ ସଂଶୋଧନ କରାଇ ନିଅନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ନିହାତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଶେଷରେ କହିବି ଯେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର 15,000 ଟଙ୍କା ମିଳିଛି ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତିର ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଏମିତିକା ଲାଟେଷ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରହୁଛି। ଜୟ ଜଗନ୍ନାଥ।